ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଗତକାଲି ରହିଥିଲା ଶେଷ ଦିନ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବା ହେତୁ ଆଶାୟୀ ପ୍ରାର୍ଥୀମାନଙ୍କର ଭିଡ଼ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଦେଖିବାକୁ ମିଳିଥିଲା। ବିଶେଷ କରି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟରେ ବହୁ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ମଧ୍ୟ ବେଣାପଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରକାରଙ୍କ କରୋନା କଟକଣା ନିୟମ ମୁତାବକ କେବଳ ପ୍ରସ୍ତାବକ ଓ ସମର୍ଥକଙ୍କୁ ନେଇ ସେ ନାମାଙ୍କନ ପତ୍ର ବିଡିଓଙ୍କ ନିକଟରେ ଦାଖଲ କରିଥିବା ବେଳେ ଲୋକଙ୍କ ସେବା କରିବାକୁ ପୁନର୍ବାର ମୋତେ ସୁଯୋଗ ମିଳିଲେ ଦେଖୁଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ମତ ରଖିଛନ୍ତି। ଅନ୍ୟପଟେ ବାଙ୍ଗରଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଶିଖା ମଲ୍ଲିକ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ଆଜି ମୁଁ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ତ ସେଥିରେ ମୁଁ ଆମର ବେଣାପାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ଆଜି ନୋମିନେସନ୍ ଦାଖଲ କରିଛି। ସାର୍, ଆମେ ଦେଖିଛୁ ଆପଣ ଗୋଟେ ବିଜେଡ଼ି ଦଳ ଶାସକ ଦଳରୁ ବିଗତ ବର୍ଷ ପ୍ରାର୍ଥୀତ୍ୱ କରିକିରି ଚେୟାରମ୍ୟାନସିପ୍ କରିଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣଙ୍କ ବିପକ୍ଷର ଦଳର ଏଭଳି କାହିଁକି ଏମିତି ପରିସ୍ଥିତି ଉପୁଜିଲା? ଦେଖନ୍ତୁ, ସେମିତି କିଛି ନାହିଁ ତ ଆମେ ସମସ୍ତେ ଗୋଟିଏ ଦଳରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାମୁଖୀ କାର୍ଯ୍ୟ ରହିଛି ସେଥିରେ ଅନୁପ୍ରାଣିତ ହୋଇ ଆମର ଏଇ ଆସ୍କା ବିଜୁ ଜନତା ଦଳରେ ସମସ୍ତ କର୍ମୀ ଏକତ୍ରିତ ହୋଇ ରହିଛନ୍ତି। ତ ସେମିତି କିଛି ନାହିଁ, କାରଣ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତଙ୍କର ତ ଅଧିକାର ଅଛି, ସମସ୍ତେ ପ୍ରାର୍ଥୀ ଭାବେ ନିର୍ବାଚିତ ହେବା ପାଇଁ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତେଣୁ ସେମିତି କିଛି ମତଭେଦ ନାହିଁ। ଶୃଙ୍ଖଳା ଦୃଷ୍ଟିରେ ଯଦି ଦେଖାଯିବ ଦଳର ଯେଉଁ କଥା ଶୃଙ୍ଖଳା କଥା ଉଠୁଛି, ଆମେ ଦେଖିଛୁ ଆପଣଙ୍କ ପାଇଁ ଯିଏ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଗୋଟିଏ ମଞ୍ଚରେ ଗୋଟିଏ ଜାଗାରେ ଗୋଟିଏ ପ୍ରଚାରରେ ବୁଲୁଥିଲେ, ଆଜି ଏମିତି କାହିଁକି ପରିସ୍ଥିତି ହେଲା ଯେ ବିପକ୍ଷ ହେବାକୁ ପଡ଼ିଲା? ଦେଖନ୍ତୁ, ବିପକ୍ଷ ସେମିତି କିଛି ନାହିଁ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ତ ଅଧିକାର ଅଛି ଯେ ଆମେ ସମସ୍ତେ ପ୍ରାର୍ଥୀପତ୍ର ମାନେ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ପ୍ରାର୍ଥୀ ରୂପେ ଆମେ ନମିନେସନ୍ ଦାଖଲ କରିପାରିବା, ତେଣୁ ସେମିତି କିଛି ନାହିଁ। ତେଣୁ ଯେଉଁମାନେ ବି ଏଇ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇ ଆସୁଛନ୍ତି ସମସ୍ତେ ବିଜୁ ଜନତା ଦଳର, ବିଜୁ ଜନତା ଦଳ ରହିଛନ୍ତି ଏବଂ ରହିବେ, ଏବଂ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ ଚାରିଗୋଟି ଜିଲ୍ଲା ପରିଷଦ ଅଛି ସେହି ଚାରିଗୋଟି ଜିଲ୍ଲା ପରିଷଦ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରି ଆହୁରି ଜନସମର୍ଥନ ଅଧିକ ହେବ। ଏବେ ଯେଉଁ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲେଇବେ ଆପଣ, ଲୋକ ଭୋଟରଙ୍କ ପାଖକୁ ଯିବେ, କ'ଣ ଆପଣ ରଖିବେ, ମୁଦ୍ଦା କ'ଣ ରଖିବେ? ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବ ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାମୁଖୀ କାର୍ଯ୍ୟ ଅଛି, ଏବଂ ମୁଁ ଏଇ ଗତ 2017 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କଲା ପରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଅଛି ସେହି ସବୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇଛି, ତେଣୁ ଏଥିରେ ଆଉ କିଛି କହିବାର ନାହିଁ ଯେ ଆମେ କୌଣସି ରୂପେ ଲୋକଙ୍କର ସୁବିଧା ସୁଯୋଗ କରୁନେ, ତେଣୁ ସବୁ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି, ସେହି ଲୋକାମୁଖୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ଆମେ ଏହି ଭୋଟ୍ ଭିକ୍ଷା କରିବୁ। ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଯିବୁ ଯେ ଆପଣଙ୍କର ପିରିୟଡ଼ ଭିତରେ କ'ଣ ଏମିତି କାମ ରହିଯାଇଛି ଯେଉଁଟାକି ହେଇଥିଲେ ଉନ୍ନତି ହେଇଥାନ୍ତା ଆସିକା ବ୍ଲକର, ସେଇଟା ଗୋଟେ ସ୍ୱପ୍ନ ଥିବ ଆପଣଙ୍କ ନିଶ୍ଚିତ କାର୍ଯ୍ୟଟା, ସେଇଟାକୁ କେମିତି କ'ଣ ଦେଖୁଛନ୍ତି, କେମିତି କରିବେ ଯଦି ସୁଯୋଗ ମିଳେ ପୁଣି ଥରେ ଆପଣଙ୍କୁ? ଦେଖନ୍ତୁ, ପୁଣି ଯଦି ସୁଯୋଗ ମିଳେ ତ ନିଶ୍ଚିତ ଭାବେ ଯାହା କିଛି ଅଧୁରା ରହିଛି, ଯେପରିକି ଆମର କେତେକ ଜାଗାରେ ଯେଉଁ ଆମର ରାସ୍ତାଘାଟ ହେଉ କିମ୍ବା ପାନୀୟ ଜଳ ସମସ୍ୟା ଥିଲା, ବର୍ତ୍ତମାନ ତ ପାନୀୟ ଜଳ ସମସ୍ୟା ଉପରେ। ଗଜାପୁର ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।